ନମସ୍କାର। ଓଡ଼ିଆ ଝିଅର ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମାଛ ଆଳୁ ଝୋଳ ବନେଇବି। ଏହାକୁ ଆପଣମାନେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମାଛ ଆଳୁ ଝୋଳ। ମାଛ ଆଳୁ ଝୋଳ ପାଇଁ ମୁଁ ଏଠି 500 ଗ୍ରାମ ମାଛକୁ ଭଲ ଭାବରେ ଧୋଇ ପରିଷ୍କାର କରି ରଖିଛି। ମାଛର କ୍ୱାଣ୍ଟିଟିକୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ମାଛକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମାଛରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆଉ କିଛି ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ। ଏବେ ସବୁକୁ ମିକ୍ସ କରିଦେବା ଯେମିତି ମାଛରେ ଲୁଣ ହଳଦୀ ଲଙ୍କାଗୁଣ୍ଡ ଭଲ ଭାବରେ କୋଟ୍ ହୋଇଯିବ। ମାଛରେ ଲୁଣ ହଳଦୀ ଭଲ ଭାବରେ ମିକ୍ସ ହେଲା ପରେ ମାଛକୁ 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ଏବେ ଆମେ ମାଛକୁ ଭାଜିବା ପାଇଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛେ। ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଗୋଟେ ଗୋଟେ କରି କଡ଼େଇରେ ଦେଇଦେବା। ଏବେ ସେହି ମାଛକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିବା। ଏବେ 2ରୁ 3 ମିନିଟ୍ ହେଇସାରିଛି। ଏବେ ଆମେ ମାଛର ଗୋଟେ ପଟ ସାଇଡ଼୍ ଏବେ ଭଲ ଭାବରେ ହେଇଯାଇଛି। ଏବେ ଆମେ ଓଲଟେଇ ଦେବା। ଏହିଭଳି ଭାବରେ ମାଛର ଦୁଇ ପଟ ସାଇଡ଼୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଏଠି ମାଛ ଭଲ ଭାବରେ ମୁଁ ଫ୍ରାଏ କରିଦେଇଛି। ସେଥିପାଇଁ ସବୁ ମାଛକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ ମୁଁ ଏଠି ସବୁ ମାଛକୁ ପ୍ଲେଟ୍ରେ କାଢ଼ିଦେଲି। ଏବେ ଆମେ ସେଇ କଡ଼େଇରେ ସେମ୍ ପ୍ରୋସେସ୍ରେ ସବୁ ମାଛକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ମୁଁ ସବୁ ମାଛକୁ ଭଲ ଭାବରେ ଫ୍ରାଏ କରି ପ୍ଲେଟ୍କୁ କାଢ଼ି ଦେଇଛି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଲମ୍ବା ଓ ମୋଟା କରି ସେଥିରେ କିଛି ଲୁଣ ଓ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିଛି। ଦେଖନ୍ତୁ ଏବେ ସବୁ ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଏବେ ସବୁ ଆଳୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ମୁଁ ଏବେ ମାଛ ମସଲା ପ୍ରସ୍ତୁତ କରିବା ପାଇଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଦେଇଛି ଓ 1 ଇଞ୍ଚ ଅଦା ଓ 10ରୁ 15 ପାଖୁଡ଼ା ରସୁଣକୁ ପେଷ୍ଟ କରିବାକୁ ରଖିଦେଇଛି ଓ ଗୋଟେ ଟମାଟୋକୁ ଲମ୍ବା ଲମ୍ବା କରି କାଟିଦେଇଛି। ଆଉ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଚିରି ରଖିଦେଇଛି। ଏବେ କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବାକୁ ଛାଡ଼ି ଦେଇଛି। ସେଥିରେ ମୁଁ କିଛି ଚିନି ଦେଇଦେଇଛି। ଚିନି ଏବେ ଭଲ ଭାବରେ ମେଲ୍ଟ ହେଲା ପରେ ସେଥିରେ 2ଟି ଡାଲଚିନି ଗୋଟେ ତେଜପତ୍ର ଓ କିଛି ଜିରାକୁ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବା। ଏବେ ଆମେ କାଟିକି ରଖିଥିବା ପିଆଜକୁ କଡ଼େଇରେ ଦେଇଦେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରି ଭଲ ଭାବରେ ଫ୍ରାଏ କରିବା। ଏବେ ପିଆଜ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଅଦା ରସୁଣର ପେଷ୍ଟକୁ
ପିଆଜରେ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିଦେବା, ଯାହାଦ୍ୱାରା ମସଲାର ସବୁ କଞ୍ଚା ବାସ୍ନା ଭଲ ଭାବରେ ପଳେଇବ। ଏବେ ମସଲାରୁ ଅଦା ରସୁଣର କଞ୍ଚା ବାସ୍ନା ଚାଲିଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇ ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବି। ଏବେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଫିସ୍ ମସଲା ଓ ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିଦେଲି। ଏବେ ମୁଁ ସେହି ମସଲାରେ କାଟିକି ରଖିଥିବା ଟମାଟୋକୁ ଦେଇଦେଲି ଓ ଭଲ ଭାବରେ ମସଲା ସହିତ କଷିଦେଲି। ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ ଓ କିଛି ମସଲାର ପାଣି ଦେଇ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେଲି। ଦେଖନ୍ତୁ ମୁଁ ଏବେ ମସଲାକୁ ଭଲ ଭାବରେ କଷି ଦେଉଛି। ଏବେ ଦେଖନ୍ତୁ ମସଲାରେ ସବୁ ତେଲ ଛାଡ଼ିଯାଇଛି, ମାନେ ମସଲା ଏବେ ପୁରା ରେଡ଼ି ହୋଇସାରିଛି। ଏବେ ମୁଁ ସେହି ମସଲାରେ ଭାଜିକି ରଖିଥିବା ଆଳୁକୁ ଦେଇଦେବି ଓ ଭଲ ଭାବରେ କଷିଦେବି। ଦେଖନ୍ତୁ ମୁଁ ଏବେ ମସଲା ସହିତ ଆଳୁକୁ ଭଲ ଭାବରେ କଷିଦେଲି। ଏବେ ଆଳୁ ଭଲ ଭାବରେ କଷି ହୋଇଯାଇଛି। ଏବେ ମୁଁ ଆବଶ୍ୟକ ମୁତାବକ ପାଣି ଦେଇଦେବି ଓ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ ତରକାରୀ ଭଲ ଭାବରେ ଫୁଟିଯାଇଛି। ଏବେ ଆମେ ଭାଜିକି ରଖିଥିବା ସବୁ ମାଛକୁ ଗୋଟେ ଗୋଟେ କରି କଡ଼େଇରେ ଦେଇଦେବା। ଦେଖନ୍ତୁ ମୁଁ ଏବେ ସବୁ ମାଛକୁ ଗୋଟେ ଗୋଟେ କରି କଡ଼େଇରେ ଦେଇଦେଲି। ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମାଛକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ଏବେ 2ରୁ 3 ମିନିଟ୍ ହୋଇସାରିଛି। ଏବେ ଆମେ ତରକାରୀରେ ହାଫ୍ ଚାମଚ ଗରମ ମସଲା ଦେଇ ଭଲ ଭାବରେ ତରକାରୀ ସହିତ ମିଶାଇ ଦେବା। ଏବେ ଦେଖିବା ତରକାରୀରେ ଆଳୁ ସିଝିଛି କି ନାହିଁ। ଦେଖନ୍ତୁ ମୁଁ ଏଠି ଆଳୁ ସିଝିଛି କି ନାହିଁ ଦେଖିଦେଲି। ଦେଖନ୍ତୁ ଆଳୁ ମଧ୍ୟ ଭଲ ଭାବରେ ସିଝିଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇ ତରକାରୀରେ କିଛି ଧନିଆ ପତ୍ର ଦେଇଦେଇଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମାଛ ଆଳୁ ଝୋଳ। ଯଦି ଏଇ ମାଛ ଆଳୁ ଝୋଳ ରେସିପିଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଥ୍ୟାଙ୍କ୍ସ ଫର୍ ୱାଚିଂ।